ବ୍ରହ୍ମପୁର ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର କରି ଯୁବକଙ୍କ ଜୀବନ ବଞ୍ଚାଇଦେଲେ ଡାକ୍ତର। ଗତ 9 ତାରିଖରେ ସନ୍ଧ୍ୟାରେ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ମୃତ୍ୟୁଞ୍ଜୟ ପାତ୍ର। କାରଣ ସେହିଦିନ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ମୃତ୍ୟୁଞ୍ଜୟଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ମୃତ୍ୟୁଞ୍ଜୟଙ୍କ ମଳଦ୍ୱାରରେ ପାଇପ୍ ଭର୍ତ୍ତି କରିଦେଇଥିଲେ। ପରେ ସେହି ପାଇପ୍ ଯୋଗେ ପମ୍ପ ଦେଇ ପବନ ଭର୍ତ୍ତି କରିଦେଇଥିଲେ, ଫଳରେ ମୃତ୍ୟୁଞ୍ଜୟଙ୍କ ଅବସ୍ଥା ଗୁରୁତର ହୋଇଥିଲା। ପରିବାର ଲୋକ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରିଥିଲେ। ମୃତ୍ୟୁଞ୍ଜୟଙ୍କର ଏକ୍ସରେ ଓ ସିଟି ସ୍କାନ୍ କରାଯିବା ପରେ ଜଣାପଡ଼ିଥିଲା ପବନ ପଶିବାରୁ ତାଙ୍କର ଅନ୍ତନଳୀ ଫାଟିଯାଇଛି। ମଳଦ୍ୱାରଠାରୁ ପ୍ରାୟ 20 ସେଣ୍ଟିମିଟର ଉପରେ ରହିଥିବା ବୃହତ ଅନ୍ତନଳୀର ତଳଭାଗରେ ଥିବା 3 ସେଣ୍ଟିମିଟର ଅନ୍ତନଳୀ ଫାଟିଯାଇଛି। ଏହା ସହିତ ଅନ୍ୟ କିଛି ଅନ୍ତନଳୀ ମଧ୍ୟ ମାଡ଼ ହୋଇଛି। ଏହାପରେ ଗତ 10 ତାରିଖରେ ମୃତ୍ୟୁଞ୍ଜୟଙ୍କର ଅପରେସନ୍ କରାଯାଇଥିଲା। ଏମ୍କେସିଜିର 7 ଜଣିଆ ଟିମ୍ 3 ଘଣ୍ଟା ଧରି ଅପରେସନ୍ କରିଥିଲେ। ପବନ ବାହାର କରାଯିବା ସହ ଅନ୍ତନଳୀଗୁଡ଼ିକର ଚିକିତ୍ସା କରାଯାଇ ମଳଦ୍ୱାର ପଟେ ମଳତ୍ୟାଗ ନକରି ଶରୀରର ଅନ୍ୟ ଏକ ସ୍ଥାନରେ ମଳ ବାହାର କରାଯାଉଛି। ଅପରେସନ୍ ପରେ ତାଙ୍କ ଅବସ୍ଥା ସ୍ଥିର ରହିଥିବାବେଳେ ସେ ଏବେ ଆଇସିୟୁରେ ଅଛନ୍ତି। ବହୁ ସମୟ ଧରି ପେଟରେ ପ୍ରେସର ପବନ ରହିବାରୁ ମୃତ୍ୟୁଞ୍ଜୟଙ୍କ କିଡ୍ନି ଉପରେ ପ୍ରଭାବ ପଡ଼ିଛି। ତେବେ ଏନେଇ ମୃତ୍ୟୁଞ୍ଜୟଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଏମ୍କେସିଜି ସର୍ଜରୀ ବିଭାଗ ପକ୍ଷରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଘଟଣା ବାବଦରେ ଜଣାଇ ଦିଆଯାଇଥିବା ପ୍ରଫେସର ଡାକ୍ତର ଶିବପ୍ରସାଦ ଦାସ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର କରି ଯୁବକଙ୍କ ଜୀବନ ବଞ୍ଚାଇଦେଲେ ଡାକ୍ତରୀ ଟିମ୍। ଗତ 9 ତାରିଖ ସନ୍ଧ୍ୟାରେ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ କନ୍ଧମାଳ ଜିଲ୍ଲାର ମୃତ୍ୟୁଞ୍ଜୟ ପାତ୍ର। ସେଦିନ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ମୋଟରସାଇକେଲ ପମ୍ପ ତାଙ୍କ ମଳଦ୍ୱାରରେ ଦେଇଦେଇଥିଲେ ଦୁର୍ବୃତ୍ତ, ଯାହାପରେ ବିରଳ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା ଏବଂ ଏମ୍କେସିଜିର 7 ଜଣିଆ ଟିମ୍ 3 ଘଣ୍ଟା ଧରି ଅପରେସନ୍ କରିଥିଲେ। ପବନ ବାହାର କରାଯିବା ସହ ଅନ୍ତନଳୀଗୁଡ଼ିକର ଚିକିତ୍ସା କରାଯାଇ ମଳଦ୍ୱାର ପଟେ ମଳତ୍ୟାଗ କରି ନକରି ଶରୀରର ଅନ୍ୟ ଏକ ସ୍ଥାନରେ ମଳ ବାହାର କରାଯାଉଛି। ତେବେ ଅପରେସନ୍ ପରେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ଆଇସିୟୁରେ ଅଛନ୍ତି ମୃତ୍ୟୁଞ୍ଜୟ ପାତ୍ର। ବିଭିନ୍ନ ପେସେଣ୍ଟକୁ ଷ୍ଟେବିଲାଇଜ୍ କଲା ପରେ ବିଭିନ୍ନ ସିଟି ସ୍କାନ୍, ଏକ୍ସରେ, ଆବଡୋମେନ୍ ଏଗୁଡ଼ା ସବୁ କଲା ପରେ ଆମେ ଜାଣିବାକୁ ଦେଖିଲୁ ଯେ ତାର ଭୀଷଣ ଭାବରେ ଅନ୍ତନଳୀ ଫାଟିକି ଏୟାର ଲିକ୍ ହୋଇକି ପେଟ ଭିତରେ ଭର୍ତ୍ତି ହୋଇକି ଅଛି। ତାପରେ 10 ତାରିଖ ଦିନ ତାର ଅପରେସନ୍ କରାଗଲା ଉପରବେଳି 4:30 ବେଳେ। ଅପରେସନ୍ ସରିଲା 7:30 ସମୟରେ। ଅପରେସନ୍ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ମଳଦ୍ୱାରଠୁ ପ୍ରାୟ 20 ସେଣ୍ଟିମିଟର ଉପରେ ତାର ଯେଉଁଟାକୁ ଆମେ ରେକ୍ଟୋସିଗମଏଡ୍ ଜଙ୍କସନ୍ କହୁଛୁ, ଯେଉଁଟା ବୃହତ ଅନ୍ତନଳୀର ନିମ୍ନ ଭାଗ, ସେଇଠି ଗୋଟେ 3 ସେଣ୍ଟିମିଟର ଆକାରରେ ଫାଟିଯାଇଛି। ଫାଟିକିରି ଇଜ୍ ଏୟାର ଲିକ୍ ହୋଇକିରି ଭୀଷଣ ଭାବରେ ତାର ପେଟ ଭିତରେ ଭର୍ତ୍ତି ହୋଇକି ଅଛି, ଆଉ ତା ସହିତ ଇଜ୍ ବୃହତ ଅନ୍ତନଳୀର କଣ୍ଟେଣ୍ଟସ୍ ମଧ୍ୟ ସବୁ ଲିକ୍ ହୋଇକି କଣ୍ଟାମିନେଟ୍ ହୋଇକି ଅଛି ପେଟ ଭିତରେ। ଆମେ ସେଗୁଡ଼ାକ ସବୁ ସଫା କଲା ପରେ ତାପରେ ଲେଟେଷ୍ଟ ଟେକ୍ନିକାଲ ପ୍ରୋସିଜର ଅନୁସାରେ ତାର ଯେଉଁଟା ଫାଟିଯାଇଥିଲା ସେଇଟା ଆମେ ରିପେୟାର କରିଛୁ, ଆଉ ଯେହେତୁ ଝାଡ଼ାଟା ପୁଣି ସେପଟ ଆଡ଼େ ଆସିଲେ ସେଇଟା ଫର୍ଦର ଲିକ୍ ହୋଇଯିବାର ସମ୍ଭାବନା ଅଛି, ସେଇଟାକୁ ନହେବା ପାଇଁ ଆମେ ଗୋଟେ ଝାଡ଼ାଟାକୁ ଟେମ୍ପୋରାରିଲି ବାଇପାସ୍ କରିଛୁ ବାଇ ଏନଦର ପ୍ରୋସିଜର, ଦାଟ୍ ଇଜ୍ ନୋନ୍ ଏଜ୍ ଟ୍ରାନ୍ସଭର୍ସ କୋଲୋଷ୍ଟୋମି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ ଯେ ଦୁର୍ବୃତ୍ତ ଆକ୍ରମଣ କରିବା ପରେ ଯୁବକ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏହାପରେ ବିରଳ ଅସ୍ତ୍ରୋପଚାର କରାଯାଇଛି। ତେବେ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରିଛନ୍ତି, ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତେବେ କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି, ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ପୋଲିସ ଥାନାରେ ନେଇ ଅଭିଯୋଗ କଥା ବି କ'ଣ ତାଙ୍କ ପରିବାର ଲୋକେ କରିନାହାନ୍ତି, କିନ୍ତୁ ଡାକ୍ତରୀ ଟିମ୍ ଜଣାଇ ଦେଇଛନ୍ତି ଥାନାରେ। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ କ'ଣ ରହିଛି ଅପଡେଟ୍? ନିଶ୍ଚିତ ଭାବେ ସୁଦର୍ଶନା, ଦେଖନ୍ତୁ ବର୍ତ୍ତମାନ ସେଇ ଯେଉଁ ମୃତ୍ୟୁଞ୍ଜୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଆସି ଲାଗିବାରେ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସିଏ ଆଇସିୟୁରେ ରହିଛନ୍ତି। ଆଉ ଗୋଟିଏ କଥା କହିରଖେ, ଏଇ ଯେଉଁ ଘଟଣା ଘଟିଥିଲା ଗତ 9 ତାରିଖ ଦିନ, ମୃତ୍ୟୁଞ୍ଜୟ ଯିଏ ରହିଛନ୍ତି ସିଏ ଏକ ଗ୍ୟାରେଜ୍ କରିଥିଲେ, ଯାହା ଡାକ୍ତର କହିବା କଥା, କିନ୍ତୁ ପରିବାର ଲୋକ ଏପର୍ଯ୍ୟନ୍ତ କିଛି ବି ମୁହଁ ଖୋଲିନାହାନ୍ତି କି ଥାନାରେ ଏତଲା ମଧ୍ୟ ଦେଇନାହାନ୍ତି, ଯାହାଫଳରେ କି ଡାକ୍ତର ହିଁ ବିଏନପୁର ବ୍ରହ୍ମପୁର ବିଏନପୁର ଥାନାରେ ଏକ ଏତଲା ଦେଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଅପରେସନ୍ କରାଯାଇଥିଲା। ଘଟଣା ରହିଥିଲା ଗତ 9 ତାରିଖ ଦିନ, ମୃତ୍ୟୁଞ୍ଜୟ ଏକ ଯେଉଁ ଗ୍ୟାରେଜ୍, ତାଙ୍କର ଯେଉଁ ଗ୍ୟାରେଜ୍ କରିଛନ୍ତି ସେ ଗ୍ୟାରେଜ୍ରେ ବସିଥିଲେ, ତାଙ୍କ ସମ୍ମୁଖରେ ମଧ୍ୟ ଏକ ପମ୍ପ ମାନେ ଗାଡ଼ିରେ ଯେଉଁ ହାୱା ଦିଆଯାଉଛି ଏକ ଆଉ ଏକ ଗ୍ୟାରେଜ୍ ମଧ୍ୟ ରହିଥିଲା। ଏହାରି ଭିତରେ କିଛି ଯେଉଁ ଲୋକ ରହିଛନ୍ତି ବର୍ତ୍ତମାନ, ସେହି ଲୋକ କିଏ ବର୍ତ୍ତମାନ ଜଣାପଡ଼ୁନି।
ଯେତେବେଳେ ଆଙ୍କ ସହିତ କିଛି କଥାବାର୍ତ୍ତା ହେବା ସମୟରେ ମଳଦ୍ୱାରରେ ଏକ ପାଇପ୍ ଦେଇଥିଲେ ଯାହାଫଳରେ କି ଦେବା ପରେ ଯେଉଁ କମ୍ପ୍ରେସର ରହିଛି ସେ କମ୍ପ୍ରେସରକୁ ଅନ୍ କରିଥିଲେ, ଯାହାଫଳରେ କି ସେଇ କମ୍ପ୍ରେସରକୁ ଅନ୍ କରିବା ପରେ ତାଙ୍କ ପେଟରେ ଏୟାର ରହିଥିଲା, ଯାହାଫଳରେ କି ତାଙ୍କ ଯେଉଁ ଅନ୍ତଣୀ ନଳୀ ରହିଥିଲା ତାହାକୁ ମଧ୍ୟ ଫାଟ ଦେଇଥିଲା। ଅନ୍ୟପଟେ ଯେତେବେଳେ ଏହି ଘଟଣା ଘଟିଥିଲା ମୃତ୍ୟୁଞ୍ଜୟ ତାଙ୍କ ପରିବାର ଲୋକଙ୍କୁ କିଛି କହିନଥିଲେ, କିନ୍ତୁ ଦୀର୍ଘ ସମୟ ପରେ ତାଙ୍କର ଯେତେବେଳେ ପେଟ କାଟିବାର ଆରମ୍ଭ ହୋଇଥିଲା ସେହି ସମୟରେ ସିଏ ଫୁଲବାଣୀରେ ପ୍ରଥମେ ଚିକିତ୍ସା କରିଥିଲେ, ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଯେତେବେଳେ ସେହି ସମୟରେ ଯେତେବେଳେ 10 ତାରିଖ ଦିନ ଏଠାରେ ପହଞ୍ଚିଥିଲେ, ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କର ବିଭିନ୍ନ ପରୀକ୍ଷା କରାଯାଇଥିଲା, ଅଲଟ୍ରାସାଉଣ୍ଡ ମଧ୍ୟ କରାଯାଇଥିଲା, କରିବା ପରେ ଜଣାପଡ଼ିଥିଲା ଯେଉଁ ଅନ୍ତନଳୀ ରହିଛି ତାହା ଫାଟିଯାଇଛି। ତାପରେ ଯେଉଁ ବ୍ରହ୍ମପୁର ଏମକେସିଜିର ଯେଉଁ ସର୍ଜରୀ ୱାର୍ଡ଼ର ଯେଉଁ 7 ଜଣିଆ ଡାକ୍ତରୀ ଟିମ୍ ଦୀର୍ଘ 3 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ, ଯାହାକି ତାଙ୍କରି କିଛିଟା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, କିନ୍ତୁ ଯେତେବେଳେ ଏଇ ଯେଉଁ ତାଙ୍କ ଦେହରେ ଅତ୍ୟଧିକ ଯେଉଁ କମ୍ପ୍ରେସର ଅନ୍ କରିବା ପରେ ଯେଉଁ ପ୍ରେସରରେ ଯେଉଁ ଏୟାର ଯାଇଥିଲା, ଏୟାର ଯିବା ସହିତ ତାଙ୍କର କିଡ଼ନିକୁ ମଧ୍ୟ ଆଘାତ ମଧ୍ୟ ଲାଗିଛି, ବର୍ତ୍ତମାନ ମଧ୍ୟ ସେ ଆଇସିୟୁରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଦେଖନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏହି ଘଟଣା ଘଟିଥିଲା ତାଙ୍କ ପରିବାର ଲୋକ ହେଉ କିମ୍ବା ମୃତ୍ୟୁଞ୍ଜୟ କେହି ବି ସେ ସମ୍ପୂର୍ଣ୍ଣ ଘଟଣା କହିବା ପାଇଁ ନାରାଜ ହୋଇଥିଲେ। ଯେତେବେଳେ ଡାକ୍ତର ଯିଏ ଡାକ୍ତରମାନେ ରହିଛନ୍ତି ଯେତେବେଳେ ତାଙ୍କ ସହିତ ପଚରାଉଚରା କରିଥିବା ସମୟରେ ଜଣାପଡ଼ିଥିଲା କି ଏହିଭଳି ଘଟଣା ଘଟିଛି, କିନ୍ତୁ ସେ କେଉଁମାନେ ଏହିସବୁ କାଣ୍ଡ କରିଛନ୍ତି ତାହା ବର୍ତ୍ତମାନ ଜଣାପଡ଼ୁନାହିଁ। ଯେତେବେଳେ ଅପରେସନ୍ ହେବା ପୂର୍ବରୁ ଯେଉଁ ବ୍ରହ୍ମପୁର ଏମକେସିଜିର ଡାକ୍ତରମାନେ ରହିଛନ୍ତି ସେମାନେ ବିଏନପୁର ଥାନାରେ ଏକ ଏତଲା ଦେଇଥିଲେ, ଥାନାରେ ଏହି ଘଟଣା ବାବଦରେ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।